अभिनव उपाय रे लूट गृहकर्ता उपस्थित रे दिन दुई पहर रे सिंधी चोरी सिने निर्देशकों पुओ समेत दुई जन को गिरफ कला चाउलियागंज पुलिस मिलुनी क्षतिपूरण एनटीपीसी डुलिंगा कोयला खणि प्रकल्प को विस्थापितों विरोध अधिकारी घेराव सुंदरगढ़ में तातिले कोयला खणि विस्थापित श्रीमंदिर उपरे पुणि उड़ीला ड्रोन चारि विदेशी पर्यटकों जेरा उपरे छाड़िला सिंहद्वार पुलिस कैमेरा जबत फुटेज नष्ट संकटरे ब्रिटिश समळर सरकारी स्कूल विपद संकुल श्रेणी गृह नाही पीबा पानी दिगहरा स्वच्छ भारत योजना नूतन कोठा न हेले आंदोलनर चेतावनी खुशी होईछि मरीचिका मात्राधिक कार्य व्यस्तता छोड़ाई नेउछि सुख शांति आत्मतृप्तिर आलोक देखाइले गुरु रविशंकर श्री श्री विश्वविद्यालय रे देले छात्र छात्री को गुरु मंत्र नमस्कार आपण देखुछंति जिला रिपोर्ट सिंधी चोरी ताहा पुणी दिन दुई पहर रे एवं गृहकर्ता घरे थिबा अवस्था रे एही भली एक अभिनव ढंग रे लोकों घरु चोरी करूथिबा जणे अभियुक्त को चावलियागंज थाना पुलिस गिरफ करिछि बड़ कथा हेउछि अभियुक्त जणक हेउछि जणे ओलीवुड सीनियर निर्देशकक पुओ ये हेउछि अग्निमित्र महांती ओरफ पप्पू सिंधी चोरी रे माहिर आखिरे आंगुठी पुराई दिन द्वि प्रहर रे गृहकर्ता उपस्थित रे लूट करिवारे सिद्धहस्त देखंतु केमिति चोरीर डेमो देखाउछि पप्पू केमिति जाई घर भितरे पसिला आउ कलाकना बुलाइला ताहा देखाउछि पुलिस को गत 21 तारीख दिन एही भली एक चोरी करिथिला से 21 तारीख दिन साढ़े गोटे रु तीन टा भितर टाइम तो एक्चुअली कही पार नहीं ऑफिस रे थिली आ तीन टा बेलकु मिस्टर फोन कले जे घर को आस आसला बेलकु किछि भी नहीं जिनस आलमीरा मिला छि चोरी केमिति तो हैला सेटा तो आमी भी जानिनु मिस्टर एक्चुअली घरे थिले माने उठिला बेलकु निद लागि जाय छि आखी लागि जाय छि उठिला बेलकु आलमीरा खोला छि जिनस भी किछि नहीं पप्पू को गिरफ करबा परे एभली एक अभिनव चोरी रो पर्दाफाश करिछि चावलियागंज थाना पुलिस ताठारु 5 लाख टंका रा सुना अलंकार जबत करा जायछि यास पप्पू ठारु सुना किणिबा अभिजोग रे दुई जण लोकंकु मध्य गिरफ करिछि पुलिस आगरु 9टि मामला रे पप्पू संप्रुक्त थिला बोली कहिछि पुलिस ताना रे आगरु 9टि केस मधुपटना थाना एवं मरकतनगर थाना रे अछि एही एमओरो दिन बळे केही नथिबा अवस्था रे बा ताला पडथिबा घर से भांगी पसिगिरि जिंस चोरी करे जो दुई जण बणियाबु से बिक्री करथिला से बणिया दुई जण मध्य गिरफ होइछन्ति पप्पू जणे सिने निर्देशकक पुओ निजर कला कारनामा पाई घरु तोडा खाइछि से घर भड़ा नेबा आळरे पप्पू दिनबेला घर मध्यन पसि रेकी करिथाय एवं समय सुविधा देखि दिनबेला ही घरे कलाकाना बुलाइथाय तबे पप्पूर मोड़ स्वप्नटी एक भिन्न थिला से एकाकी ही पूरा ऑपरेशन को अंजाम देउथिला कटकरु कैमरा पर्सन आशीष दास सह नवेश महांती ईटीवी न्यूज पुणी श्रीमंदिर उपरे उड़ीछि ड्रोन कैमेरा चारि जण रुषीय इस्कन भक्त ड्रोन कैमेरा उड़ाउथिबा बेले सिंहद्वार थाना पुलिस सेमानक आणि पचराउचरा करैछि चारि जणक मध्यरु दुई जण पुरुष होइथिबा बेले दुई जण महिला अछन्ति राधाबल्लभ मठ उपरे एही चारि विदेशीक सह दुई जण गाइड रही कैमेरा को ऑपरेट करूथिले पुलिस पहुंचिबा बेलकु दुई जण गाइड फेरार होइ जाइथिले पुलिस सेमानक जेरा करबा सह ड्रोन कैमेरा जबत करि अनुध्यान चलाइछि जहां सुटिंग होइथिला सेही सब क्लिपिंग को मध्य काटि देइथिबा पुलिस कहिछि डीआईबी सह आलोचना परे एही चारि रुषीय पर्यटकों को छोड़ा जाइछि तेबे एही विदेशी माने प्राय दुई घंटा धरी ऑनलाइन रिकॉर्डिंग करिथिबा कहा जाउछि मठ उपरु रिमोट सहायता ड्रोन उड़ाउथिबा बेले किछि सेवा तो याहाकु देखि पुलिस को खबर देइथिले एही घटना परे पुणि थरे श्रीमंदिरर सुरक्षा नै प्रश्न उठुछि चारि वर्ष तले एहीपरि भावे पुरी श्रीमंदिरर एरियल भिडियो रेकर्डिंग सोशियाल मीडिया रे भाइराल होइथिला जहाँकि श्रीमंदिर सुरक्षा प्रति विपद सृष्टि करुछि बोली चर्चा जोर धरिथिला मुझे देखिली गोटे हेलिकप्टर कैमेरा वाला हेलिकप्टर से ऊपर उड़ुछ मैं यहाँ आग के समय बसिक देखिली भाई पुलिस प्रशासन छाड़ भिड को देखिक
ଦେଖିଲା ଆସିକି ମୁଁ ହନିଲା ଆସିକି ରାଧା ବୋଲି ମଠ ଉପରୁ ସେ ଫରିନିଅର ଲେଡ଼ିଜଟା ରିମୋଟ କଣ୍ଟ୍ରୋଲ କରୁଛି। ତାପରେ ହୁଆରେ ଆମେ ଗଲୁ ସେଇଠିକି, ଗଲା ଆସିକି ସେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ହେଲେ ଉଡ଼ି ସାରିଲାଣି ମନ୍ଦିର ଜଗମୋହନ କୀର୍ତ୍ତନ ଚକଡ଼ା ତା ବାଦ ସାନ ବେଦି। ମୁଁ ସକାଳେ ଲକ୍ଷ୍ମୀ ବଜାରରୁ ଏପଟେ ଫେରିଲା ବେଳେ ଦେଖିବାକୁ ପାଇଲି ଯେ ଜଗମୋହନ ଚାରିପଟେ ଗୋଟେ ଡ୍ରୋନ୍ଟେ ବୁଲୁଛି, ବହୁତ ଲୋକ ବି ପବ୍ଲିକ ସବୁ ଠିଆ ହେଇକି ଦେଖୁଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ଡ୍ରୋନ୍ଟା କେଉଁଠି ଉଡ଼ୁଛି ବୋଲି। ତାପରେ ଆମେ ଜାଣିବାକୁ ପାଇଲୁ ଯେ ରାଧାବଲ୍ଲଭ ମଠ ପକା ଉପରୁ ଚାରି ଜଣ ଫରେନର୍ ଏ ଡ୍ରୋନ୍ ଉଡ଼େଇକି ସବୁ ସୁଟିଂ କରୁଛନ୍ତି। ଆଜ୍ଞା ମନ୍ଦିର ସୁରକ୍ଷା ଆଜ୍ଞା ବହୁତ ଢିଲା ଅଛି, ପ୍ରତ୍ୟେକ ଦିନ ନୂଆ ନୂଆ ଇସ୍ୟୁ ଆଜ୍ଞା ବାହାରୁଛି, ଏ ଜିନିଷରେ ସରକାର ବି ଧ୍ୟାନ ଦେବା ଦରକାର। ଜଗନ୍ନାଥ ଧାମ ପରିକ୍ରମା କରିବା ପାଇଁ ଇସ୍କନ ଡିଭୋଟିଙ୍କ ତରଫରୁ ସେ ତାଙ୍କର ଟ୍ରାଫିକ୍ ସିଷ୍ଟମଟା ବାହାରେ ଗୋଟେ ଡ୍ରୋନ୍ କ୍ୟାମେରା ଉଡ଼େଇଥିଲେ, ଆଉ ଯେଉଁଥିରେ ପାଇଁ ସେମାନେ ପରମିସନ ନେଇନଥିଲେ ସେଥିପାଇଁ ଆମେ ତାଙ୍କୁ ଭେରିଫାଏ କରିବା ପାଇଁ ଆଣିଛୁ। ତାଙ୍କର ଡ୍ରୋନ୍ କ୍ୟାମେରାଟି ସିଜ୍ ହେଇଛି ଏବଂ ପାସପୋର୍ଟ ଭିସା ଭେରିଫାଏ ହେଲା ପରେ ସେମାନଙ୍କୁ ଏଲାଉ କରେ। ବ୍ରିଟିଶ ଅମଳର ସରକାରୀ ସ୍କୁଲ ହେଲେ ନାନା ସମସ୍ୟାରେ ସଢୁଛି। ସ୍କୁଲରେ ନାହିଁ ପାନୀୟ ଜଳ, ଦିଗହରା ସ୍ୱଚ୍ଛ ଭାରତ ଯୋଜନା। ବରଗଡ଼ ସୋହେଲା ଗ୍ରାଞ୍ଜିଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତି ଆଖି ବୁଜିଦେଇଛି ପ୍ରଶାସନ। ସ୍କୁଲର ନୂତନ କୋଠା ନିର୍ମାଣ ସହ ସମସ୍ୟାର ସମାଧାନ କରାଯିବ ବୋଲି ଡିପିସି କହିଛନ୍ତି। ଏ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗ୍ରିଞ୍ଜାଲ ପ୍ରାଥମିକ ବିଦ୍ୟାଳୟ। ଦୂରବସ୍ଥାରେ ସଢୁଛି ସ୍କୁଲ, 98 ବର୍ଷର ବିଦ୍ୟାଳୟ ହେଲେ ପୁରା ଜରାଚୀର୍ଣ୍ଣ। ଏଠି ପଢ଼ନ୍ତି ଆଦିବାସୀ ଓ ଦଳିତ ବର୍ଗର ପିଲାଙ୍କ ସମେତ 160ରୁ ଅଧିକ ଛାତ୍ରଛାତ୍ରୀ, ହେଲେ ଅତି ବିପଦଜନକ ଅବସ୍ଥାରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ। କେତେବେଳେ କ'ଣ ଘଟିବ ତାହା କହିବା କଷ୍ଟକର। ଆମ ସ୍କୁଲର ଛାତ ଭାଙ୍ଗି ଯାଇଛି, ଯେଉଁଥିପାଇଁ ବର୍ଷା ହେଲେ ଛାତରେ ପାଣି ଗଲୁଛି, ବହିପତ୍ର ଭିଜି ଯାଉଛି, ଆମେ ବି ଭିଜି ଯାଉଛୁ। ଆମ ସ୍କୁଲରେ ଛାତ ଉପର ଛଡ଼ ଦିଶିଲାଣି, ସିମେଣ୍ଟ ଗୁଡ଼ିକ ଭାସିବାକୁ ହେଲାଣି। ପ୍ରଥମ ଦ୍ୱିତୀୟ ଶ୍ରେଣୀର ଛାତ ଭାଙ୍ଗିଗଲାଣି। ଏ ବିଷୟରେ ପ୍ରତିବର୍ଷ ୟୁଡାଇସରେ ଆମେ ଡାଟା ଫିଲଅପ୍ କରି ଦେଉଛୁ, ହେଲେ କୌଣସି ସମାଧାନ ହୋଇପାରୁନାହିଁ। ପାନୀୟ ଜଳର ଘୋର ଅବ୍ୟବସ୍ଥା, ଏଠାରେ ନଳକୂପ ବି ନାହିଁ, ଶୌଚାଳୟ ତିଆରି ହୋଇଛି କିନ୍ତୁ ଜଳ ଅଭାବରୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ସୋହେଲା ବ୍ଲକରେ ଭୁଶୁଡ଼ିଛି ପ୍ରାଥମିକ ଶିକ୍ଷା, ବାଟବଣା ସର୍ବଶିକ୍ଷା ଅଭିଯାନ, ସ୍ୱଚ୍ଛ ଭାରତ ମିଶନ ବି ଫେଲ୍। ପିଲାଙ୍କ ଲାଗି ଶୌଚାଳୟ ନିର୍ମିତ ହୋଇଛି ହେଲେ ପାଣି ନାହିଁ, ବାହାରୁ ସୁନ୍ଦର ଦିଶିଲେ ବି ଭିତରେ ରହିଛି ଅକଥନୀୟ ସମସ୍ୟା। ବହୁତ ପୁରୁଣା କୋଠାମାନେ ସବୁ ରହିଛେ, ସେ କୋଠାମାନଙ୍କର ସବୁ ରଡ଼ମାନେ ଛାତ ଉପରେ ଦିଶି ପଡ଼ୁଛେ, ତାପରେ ଆମର ଛାତମାନେ ଭାଙ୍ଗିବାର ଉପରେ ଅଛେ, ଆଉ ଆମର ଏଠି ପାନୀୟ ଜଳର ସୁବିଧା ନାହିଁ, ଭଲ ନଳକୂପଟେ ନାହିଁ। କନ୍ସି ବିଲ୍ଡିଂ ହିସାବରେ, ଡିଲାପିଟେଟେଡ୍ ବିଲ୍ଡିଂ ହିସାବରେ ମେଜର ରିପେୟାରିଂ ପାଇଁ ଏବଂ ଏସିଆର ପାଇଁ ତାକୁ ଏଇଥର ସାମିଲ କରିଦେଉଛୁ, ଯେଉଁଟାକି ଏ ବର୍ଷର ପଇସା ଆସିଲା ପରେ ଆମେ ତାଙ୍କୁ କାମ କରିପାରିବୁ। ଆମେ RWSS ସାଙ୍ଗରେ ଯୋଗାଯୋଗ ନିହାତି ଭାବରେ କରିବୁ, ତାଙ୍କ ସାଙ୍ଗରେ ଚିଠି ଦେଲା ପରେ ମୁଁ ତ ଆଶା ରଖୁଛି ଯେ ସେଠି ପିଇବା ପାଣି ପାଇଁ ବୋରୱେଲ୍ଟି ହୋଇଯାଇପାରିବ। ସ୍କୁଲର କୋଠା ତୁରନ୍ତ ନିର୍ମାଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବରଗଡ଼ରୁ ରଞ୍ଜନ କୁମାର ଦେବତା, ଇଟିଭି ନ୍ୟୁଜ୍। କର୍ମକ୍ଷେତ୍ରରେ ମାତ୍ରାଧିକ କାର୍ଯ୍ୟବ୍ୟସ୍ତତା ଏବଂ ଦୁଶ୍ଚିନ୍ତା ମଣିଷଠୁ ଛଡ଼ାଇ ନେଉଛି ସୁଖ ଶାନ୍ତି, ତେଣୁ ଉଭୟ କର୍ମକ୍ଷେତ୍ର ଏବଂ ପରିବାରରେ ବଢ଼ୁଛି ମତାନ୍ତର ଏବଂ ମନାନ୍ତର। ଏସବୁରୁ ମୁକ୍ତି ପାଇଁ ଉପାୟ ବତାଇଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। କଟକ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଆୟୋଜିତ କର୍ମକ୍ଷେତ୍ରରେ ଆନନ୍ଦ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦେଶର ପ୍ରମୁଖ କର୍ପୋରେଟ୍ ହାଉସ୍ ମୁଖ୍ୟ ଯୋଗଦେଇ ଆତ୍ମସନ୍ତୋଷ ଲାଭର ବିଭିନ୍ନ ଉପାୟ ସମ୍ପର୍କରେ କରିଛନ୍ତି ଆଲୋକପାତ। କେଉଁଠି ବି ଖୁସି ନାହିଁ, ନା କାର୍ଯ୍ୟକ୍ଷେତ୍ରରେ ନା ଘରେ। ଅତ୍ୟଧିକ କାମର ଚାପ ଓ ମାନସିକ ଦୁଶ୍ଚିନ୍ତା ମଣିଷ ମନର ଖୁସି ଛଡ଼ାଇ ନେଇଛି। ଅବସାଦଗ୍ରସ୍ତ ହୋଇ ଆତ୍ମହତ୍ୟା କରିବାକୁ ବି ପଛାଉ ନାହିଁ ମଣିଷ। ଏଥିରୁ ରକ୍ଷା ପାଇବା ପାଇଁ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ନିଜ ଭିତରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ସହ ସବୁ ଚାପରୁ ନିଜକୁ ବାହାର କରି ଖୁସି ରହିବାକୁ ପଡ଼ିବ, ଏମିତି କହିଛନ୍ତି ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। It is very important that we need to create happiness in workplace so that the people who are working, they are more energetic, they are able to do justice to the work they are taken up, and there will be more creativity and productivity. We have number of processes and techniques and suggestions and ideas
how they can overcome stress in the work. ଓଡ଼ିଶା ହେଉଛି ଆଧ୍ୟାତ୍ମିକ ସ୍ଥାନ, ହେଲେ ଅହଙ୍କାର ଶିକ୍ଷିତଙ୍କୁ ରସାତଳକୁ ନେଉଛି। ଦେଶରେ କାମ କରୁଥିବା ଯୁବପିଢ଼ିଙ୍କ ଭିତରୁ ମାତ୍ର 10% ଦକ୍ଷ, ଆସନ୍ତା 10 ବର୍ଷ ଭିତରେ ଏହାକୁ 90%ରେ ପହଞ୍ଚାଇବାକୁ ପଡ଼ିବ। ଏ କ୍ଷେତ୍ରରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ମଡେଲ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁସି ରଖିବା ପାଇଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ପ୍ରୟାସକୁ ପ୍ରଶଂସା କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ଏବେ ଦେଶରେ 50 କୋଟି ମ୍ୟାନ୍ ପାୱାରରୁ ୱାର୍କଫୋର୍ସରୁ ଜମା 10% ସ୍କିଲ୍ ମ୍ୟାନ୍ ପାୱାର ବୋଲି ବ୍ୟବସ୍ଥା କହୁଛି, ୟାକୁ ଆଗାମୀ 10 ବର୍ଷ ଭିତରେ 90% କରିବା ପାଇଁ ପଡ଼ିବ। ସେଇଭଳିଆ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀଙ୍କ ଭଳିଆ ଅନୁଷ୍ଠାନର ବହୁତ ବଡ଼ ଭୂମିକା ଅଛି। ୟୁନିଭର୍ସିଟି ଷ୍ଟାର୍ଟେଡ୍ ୱିଥ୍ ଥିମ୍ ହ୍ୟାପିନେସ୍ ଅଲରେଡି ବିକଜ୍ ହିୟର୍ ଅଲ୍ ଆର୍ ଭେଜିଟେରିଆନ୍। ଦିସ୍ କ୍ୟାମ୍ପସ୍ ଇଜ୍ ଫ୍ରି ଫ୍ରମ୍ ଆଲ୍କୋହଲ୍, ଫ୍ରି ଫ୍ରମ୍ ସ୍ମୋକ୍, ଫ୍ରି ଫ୍ରମ୍ ଏନି ସର୍ଟ ଅଫ୍ ନ୍ୟୁସେନ୍ସ ଭ୍ୟାଲ୍ୟୁ। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର ବହୁ ପ୍ରତିଷ୍ଠିତ ବ୍ୟକ୍ତି କର୍ମକ୍ଷେତ୍ରରେ ଆନନ୍ଦ ସମ୍ପର୍କରେ ନିଜର ମତାମତ ରଖିବେ। କଟକରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟରଞ୍ଜନ ମହାନ୍ତି, ଇଟିଭି ନ୍ୟୁଜ୍। ଗଜପତି ଉତ୍ସବ 2017ର ତୃତୀୟ ସନ୍ଧ୍ୟା ବେଶ୍ ଉତ୍ସାହଜନକ ଥିଲା, ଆଉ ଥିଲା ବେଶ୍ ଚିତାକର୍ଷକ ବି। ଜିଲ୍ଲା ଆଦିବାସୀ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯ୍ୟାମୀ ଗମାଙ୍ଗ କରିଥିଲେ ଶୁଭ ଉଦ୍ଘାଟନ, ପରେ ଆରମ୍ଭ ହୋଇଥିଲା ନୃତ୍ୟ ଭରା ସନ୍ଧ୍ୟା। ଓଡ଼ିଶୀ ଭାଙ୍ଗଡ଼ା, ବିହୁ ଏବଂ ରାଜସ୍ଥାନୀ ନୃତ୍ୟରେ ବାନ୍ଧି ହୋଇ ରହିଲେ ଦର୍ଶକ ଓ ପର୍ଯ୍ୟଟକ। ଗଜପତି ଉତ୍ସବର ତୃତୀୟ ସନ୍ଧ୍ୟା ଥିଲା ବେଶ୍ ଉତ୍ସାହଜନକ ଏବଂ ରଙ୍ଗାରଙ୍ଗ। ଓଡ଼ିଶୀ ଭାଙ୍ଗଡ଼ା ଏବଂ ରାଜସ୍ଥାନୀ ନୃତ୍ୟରେ ନିଜକୁ ହଜାଇ ଦେଇଥିଲେ କଳାକାର ଓ ଗଜପତିର କଳାପ୍ରେମୀ। ବରଗଡ଼ର କଳାକାରଙ୍କ ସମଲାଇ ବନ୍ଦନା ନୃତ୍ୟ ବି ଦର୍ଶକଙ୍କ ମନକୁ ଛୁଇଁଥିଲା। ମୁଖ୍ୟତଃ ରାଜସ୍ଥାନୀ କଳାକାରଙ୍କ ଏକାଗ୍ରଚିତ୍ତ ନୃତ୍ୟରେ ସ୍ତମ୍ଭୀଭୂତ ହୋଇଯାଇଥିଲେ ଉପସ୍ଥିତ ଦର୍ଶକ। ତୃତୀୟ ସନ୍ଧ୍ୟାରେ ପାରଳାଖେମୁଣ୍ଡିର ମିରାକଲ୍ ଡ୍ୟାନ୍ସ ଏକାଡେମୀ ପ୍ରଦର୍ଶନ କରିଥିଲେ ସମରକଳା ନୃତ୍ୟ। ଗଜପତିର ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଉତ୍ସର୍ଗୀକୃତ ହୋଇଥିଲା ଏହି ସାମୂହିକ ନୃତ୍ୟ। ଗଜପତି ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ତୃତୀୟ ସନ୍ଧ୍ୟାର ସମସ୍ତ କାର୍ଯ୍ୟକ୍ରମ। ଉତ୍ସବରେ ପ୍ରଥମ ଥର ଲାଗି ଜିଲ୍ଲାର ସମସ୍ତ ବ୍ଲକ ଅଧ୍ୟକ୍ଷଙ୍କୁ ସମ୍ମାନିତ କରାଯାଇଛି। ଗଜପତିରୁ ବାସୁଦେବ ଦାସ, ଇଟିଭି ନ୍ୟୁଜ୍। କେନ୍ଦ୍ର ସରକାର ନ୍ୟୁ ଇଣ୍ଡିଆ 2022 ଯୋଜନାରେ ସ୍ଥାନ ପାଇଛି ଦେଶର 115 ଜିଲ୍ଲା। ଏଥିରେ ରହିଛି ଆମ ରାଜ୍ୟର 8 ପଛୁଆ ଜିଲ୍ଲା, ହେଲେ ଆଦିବାସୀ ବହୁଳ ଏବଂ ଅନୁନ୍ନତ ନବରଙ୍ଗପୁର ଜିଲ୍ଲାକୁ ଏହି ଯୋଜନାରେ ଉପେକ୍ଷା କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏ ପ୍ରସଙ୍ଗକୁ ନେଇ ଜିଲ୍ଲାର 3 ପ୍ରମୁଖ ରାଜନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକଟି ଦିଗରେ ପଛୁଆ ଥିବାବେଳେ କେନ୍ଦ୍ର ସରକାର ତାଲିକାରୁ ନବରଙ୍ଗପୁର ଜିଲ୍ଲାକୁ ବାଦ୍ ଦେବା ନିନ୍ଦନୀୟ ବୋଲି କହିଛନ୍ତି ଜିଲ୍ଲା ବିଜେଡି ସଭାପତି। ସେପଟେ ଏହି ନବରଙ୍ଗପୁର ଜିଲ୍ଲା ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପଟେ ନବରଙ୍ଗପୁରରେ ବିକାଶ ହୋଇଛି ବୋଲି ରାଜ୍ୟ ସରକାର ବାହାସ୍ଫୋଟ ମାରୁଛନ୍ତି, ତେଣୁ ଯୋଜନାରୁ ନବରଙ୍ଗପୁର ବାଦ୍ ପଡ଼ିଛି ବୋଲି ପାଲଟା ଜବାବ ଦେଇଛନ୍ତି ବିଜେପି ନେତା। ସର୍ବନିମ୍ନ ମହିଳା ଶିକ୍ଷାରେ, ପର୍ କ୍ୟାପିଟାଲ ଇନକମ୍ରେ ସର୍ବନିମ୍ନରେ, ଏବଂ କିଭଳି ଭାବରେ ଏହି ଜିଲ୍ଲାକୁ ଉପେକ୍ଷିତ କରିଲା ଭାରତୀୟ ଜନତା ପାର୍ଟି, ଆମେ ତାକୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ପ୍ରତି ପଞ୍ଚାୟତ ବ୍ଲକରେ ଆନ୍ଦୋଳନ କରିବୁ ଏବଂ ଆମର ଯେଉଁ ନ୍ୟାର୍ଯ୍ୟ ଦାବି ଆମକୁ ତାକୁ ପାଇବା ପାଇଁ ଲଢ଼େଇ କରିବୁ। ନବରଙ୍ଗପୁର ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବୁ। ବହୁତ ଶୀଘ୍ର ଏକ 10 ଜଣିଆ ଟିମ୍ ଜିଲ୍ଲା କଂଗ୍ରେସ କମିଟିର ଦିଲ୍ଲୀ ଯାଇକି କେନ୍ଦ୍ର ସରକାର ନିକଟରେ ଫେରାଇ ଦେବ ଏବଂ ସମସ୍ତ ତଥ୍ୟ ରଖିବ। ଯଦି ଆମର ଦାବିକୁ ନ ମାନନ୍ତି ତାହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ପାଇଁ, ନବରଙ୍ଗପୁର ଜିଲ୍ଲା ଜନସାଧାରଣ ପାଇଁ ଜୋରଦାର ଆନ୍ଦୋଳନ। ସେ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ, ଏବଂ ଏ ଯେଉଁ ସିଲେକ୍ସନ୍ କରାଯାଏ ଏ ରାଜ୍ୟ ସରକାର ତାର ମତାମତ ଦିଅନ୍ତି ଏବଂ ରାଜ୍ୟ ସରକାର ପ୍ରପୋଜାଲ ପଠାଇଲା ପରେ କେନ୍ଦ୍ର ସରକାର ତାକୁ ପାସ୍ କରିକି ପଠାନ୍ତି। ବରଗଡ଼ରେ ପୁଣି ଜୀବନ ହାରିଲେ ଚାଷୀ। ପାଇକମାଳ ବ୍ଲକ ବରପାଲି ଗାଁରେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଦୈତାରୀ ରଣା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଋଣ ଭାର ଯୋଗୁଁ ଦୈତାରୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ନିଆଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ପାଇକମାଳ ବସ୍ଷ୍ଟାଣ୍ଡ ଛକରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି, ଫଳରେ ପାଇକମାଳ ପଦ୍ମପୁର ଏବଂ ପାଇକମାଳ ନୂଆପଡ଼ା ମଧ୍ୟରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ଆମର 30 ଏକର ଜମି ଅଛି, 30 ଏକର ଜମିରୁ 15 ଏକର ଜମି ଚାଷ କରିଥିଲୁ, 15 ଏକରରୁ 65 ପ୍ୟାକେଟ୍ ମାତ୍ର ଧାନ ହୋଇଥିଲା, ରୋଗ ପୋକ ଲାଗି କରିଛି, 65 ପ୍ୟାକେଟ୍ ଧାନ ହୋଇଥିଲା। ଆଉ ବ୍ୟାଙ୍କ ମାନଙ୍କନୁ ବି 2-3 ବ୍ୟାଙ୍କନୁ ଲୋନ୍ ଅଣା ହୋଇଛି, ଆଉ ଏନ୍ତା ଗାଁନୁ
ମାୟୋନି ଲୋନ୍ ବି କରାଇ ଆଣିଥିଲି ଲକ୍ଷେ ଦେଢ ଲକ୍ଷ ଟଙ୍କା ଓ ସବୁକେ ଦେଖିକରି ମୋର ବାପା ସୁଇସାଇଡ୍ କରିଛନ୍ତି କେବେ ସୁଇସାଇଡ୍ କଲେ 5 ତାରିଖ द्वितीय दिन में संबलपुर साखीपड़ा छारे यज्ञ बराहर मंदिर जमी जबरदखल उच्छेद आज उच्छेद समय जेसीबी आगे लोक शोरि विरोध करते तेज पुलिस लोक बुझासुझा कर सदर तहसिलदार और पुलिस उपस्थित में उच्छेद काम होता गत उच्छेद बेले स्थानीय लोक प्रबल विरोध करते यज्ञ बराह महाप्रभु साखीपड़े 37 डिसमिल जमीन किसी लोक जबरदखल करते एने हाइकोर्टे चली मामलें जबरदखलकारी उच्छेद कर 15 तारीख मध्य जनवाक निर्देश देते कोर्ट तेणु हाइकोर्ट निर्देश को कार्यकारी करने को उच्छेद कम कर सदर तहसिलदार कहते ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦିଷ୍ଟ ଅର୍ଡ଼ର ଥିଲା ଯେ ଯଜ୍ଞ ବରାହ ମହାପ୍ରଭୁଙ୍କର ସାକ୍ଷୀପଡ଼ାରେ ଥିବା 3ଟି ପ୍ଲଟର ଟୋଟାଲ 37 ଡିସମିଲ ଏରିଆରେ ଯେଉଁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉଚ୍ଛେଦ କରାଯାଉ ସେମାନେ ତାଙ୍କର ସମସ୍ତ ଜିନିଷ ନେଇସାରିଛନ୍ତି ଅଲମୋଷ୍ଟ ଆମେ ଜେସିବି ଲଗେଇକି ଭାଙ୍ଗିବାକୁ ବାଧ୍ୟ ହେଉଛୁ ଭବିଷ୍ୟତରେ ସେମାନେ ତାଙ୍କର ଆମର ସରକାରଙ୍କର ଯାହା ବ୍ୟବସ୍ଥା ରହିଛି ବିଧି ବ୍ୟବସ୍ଥା ସେମାନେ ଦରଖାସ୍ତ କଲେ ଗରିବ ଲୋକ ଯେଉଁମାନଙ୍କୁ ଯାହାର ନିୟମ ଅନୁଯାୟୀ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯିବ ସୁନ୍ଦରଗଡ଼ ଜିଲ୍ଲାରେ ଖୋଳା ଚାଲିଛି ଗୋଟିଏ ପରେ ଗୋଟିଏ କୋଇଲା ଖଣି ମାତ୍ର ସମାଧାନ ହେଉନି ବିସ୍ଥାପିତଙ୍କ ସମସ୍ୟା ଫଳରେ ଏନ୍ଟିପିସିର ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ପ୍ରକଳ୍ପ ବିରୋଧରେ ତେଜୁଛି ଅସନ୍ତୋଷ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା ତିନି ଦଫା ଦାବିରେ ଏକାଠି ହୋଇଛନ୍ତି ଶତାଧିକ ଗ୍ରାମବାସୀ ଅଧିକାରୀମାନଙ୍କୁ ଘେରାଉ କରିବା ସହ ଏନ୍ଟିପିସି ବିରୋଧରେ ଦେଇଛନ୍ତି ସ୍ଲୋଗାନ କମ୍ପାନୀ ପକ୍ଷରୁ ଜମି ଅଧିଗ୍ରହଣ କାମ ସରିଥିବା ବେଳେ ଅଞ୍ଚଳବାସୀଙ୍କୁ ଏଯାଏଁ କ୍ଷତିପୂରଣ ମିଳିନଥିବା ଅଭିଯୋଗ ହୋଇଛି ପ୍ରଥମେ ଯେନ୍ ଭୂମି ପୂଜା ହେଲା ଆମର ଗାଁରେ ପ୍ରଥମେ ଯେନ୍ ହେଲା ସେଦିନ କୁହାଯାଇଛି ଯେ ଗାଁରେ 75 ଆଦିବାସୀ ଅଛୁ ଜମିହୀନ ଆମକେ ତାର ପହିଲେ ସୁବିଧା କରାଯାଉ କହିଲେ ବୋଲେ ସେ ସବୁ ସୁବିଧା କରାଯିବା କହିଲେ କିନ୍ତୁ ଏବେ ଯାକର କିଛି ନି ତିରଙ୍ଗଲ ଜମି ପଟା ପାଇଥିଲୁ ସେଟା ବେଳେ ନେଇଯାଉଛେ ଆଉ ଅନାବାଦୀ ହେଇପାରେ ଆମର ମନେ ଫେରେ ଅଛେ ଆମେ ପଇସା ବୁଝେଇଛୁ ସେଟା ବେଳେ ତହସିଲଦାର କାଟି ଦେଇଛେ ପିଲାମାନଙ୍କର ସୁବିଧା ନିଆ ଯାକର ଆମେ ଏଇଟା ମୁଟେରି ଛାଣୁ ଆନ୍ଦୋଳନ ଆମେ ସବୁବେଳେ କରୁଛୁ ଡୁଲିଙ୍ଗା କୋଇଲା ଖଣି ପାଇଁ 2006 ଶେଷ ହୋଇଛି ସର୍ଭେ କାମ ଜମି ଅଧିଗ୍ରହଣ ସରିବା ପରେ ବର୍ତ୍ତମାନ ଚାଲିଛି ଗଛ କଟା ଆର୍ପିଡିଏସି ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଗ୍ରାମବାସୀଙ୍କ ଦାବି ପୂରଣ କରାଯିବ ବୋଲି କହିଛନ୍ତି ପ୍ରକଳ୍ପର ଡେପୁଟି ଜେନେରାଲ ମ୍ୟାନେଜର ଭୂମି ପୂଜା ତ ଆମେ କରିଛୁ ଅଲରେଡ଼ି ଆମର ଯେଉଁ ବାକି ଆରେଣ୍ଡାର କଲୋନୀ ସାଇଟ ଅଫିସରେ ଭୂମି ପୂଜା ହେଇଛି ଏଠି ଲୋକମାନଙ୍କ କଥା ତାଙ୍କର ଯାହା ପ୍ରୋବ୍ଲେମ ଆମେ ବୁଝିବୁ ଡେଫିନେଟଲି ତାଙ୍କର ଯେଉଁ ଡିମାଣ୍ଡ ହଁ ଡିମାଣ୍ଡ ବିଷୟରେ ଆମେ ବୁଝିବୁ ତାଙ୍କର ଯାହା ବି ଯେଉଁଟା ବି ଆର୍ପିଡିଏସି ମିନିଟ୍ ଅନୁସାରେ ଏବେ ଲେଟେଷ୍ଟ ଡିସ୍କସନ୍ ହେଇଛି ସେ ଅନୁସାରେ ତାଙ୍କର ସବୁ ସମାଧାନ କରାଯିବ ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ ସୁନ୍ଦରଗଡ଼ରୁ ସୁଜିତ ସା ETV News ଏବେ ରାଜ୍ୟର ଆଉ କିଛି ଖବର ଦେଖିନେବା ସଂକ୍ଷେପରେ ଯାଜପୁର ବଡ଼ଚଣା ଥାନା ଅନ୍ତର୍ଗତ ସୈକାର ବଟକୃଷ୍ଣ ବିଶ୍ୱାଳଙ୍କ ଘରେ ପଶି ଦୁର୍ବୃତ୍ତଙ୍କ ଲୁଟ୍ପାଟ 4 ଜଣ ଦୁର୍ବୃତ୍ତ କବାଟ ଭାଙ୍ଗି ଘରେ ପଶି ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଏବଂ ଟଙ୍କା ଲୁଟି ନେଇଛନ୍ତି ଏନେଇ ଚଣ୍ଡିଗଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା କୋଳଥି ଏବଂ ଦାସପୁର ଗ୍ରାମବାସୀଙ୍କ ଭିତରେ ଘନଉଛି ବିବାଦ ଗତକାଲି ରାତିରେ କୋଳଥି ଗାଁର କିଛି ଯୁବକ ଦାସପୁର ଗାଁରେ ଅତର୍କିତ ଆକ୍ରମଣ କରିଥିଲେ ତେଣୁ ସୁରକ୍ଷା ଦାବି କରି ଦାସପୁର ଗ୍ରାମବାସୀ ଆଜି ଗୋଳନ୍ଥରା ଥାନା ଘେରାଉ କରିବା ସହ ଅଭିଯୁକ୍ତଙ୍କୁ ଗିରଫଦାରୀ ଦାବି କରିଛନ୍ତି ରାଉରକେଲା ଇସ୍ପାତ କାରଖାନାରେ ବାରମ୍ବାର ଦୁର୍ଘଟଣାର ପ୍ରତିବାଦ ସିଟୁ ପକ୍ଷରୁ ରାଜ୍ୟ ସରକାରଙ୍କ କାରଖାନା ଏବଂ ବାଷ୍ପିତ ବିଭାଗ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ବିକ୍ଷୋଭ ଏହି ବିକ୍ଷୋଭରେ ସିଟୁ କର୍ମକର୍ତ୍ତାଙ୍କ ସହ ଷ୍ଟିଲ୍ ଏମ୍ପ୍ଲୟିଜ୍ ଟ୍ରେଡ୍ ୟୁନିୟନ୍ ଏବଂ କଣ୍ଟ୍ରାକ୍ଟର ୱାର୍କର୍ସ ସଂଘ କର୍ମକର୍ତ୍ତା ସାମିଲ ହୋଇଥିଲେ ରାଉରକେଲା ସିଭିଲ୍ ଟାଉନସିପ୍ ଗାୟତ୍ରୀ ସାଇନ୍ସ କଲେଜର ଛାତ୍ରାବାସରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ଏହାକୁ ବିରୋଧ କରି ଛାତ୍ରଛାତ୍ରୀ କଲେଜ ଫାଟକ ସମ୍ମୁଖରେ କରିଛନ୍ତି ଗଣଧାରଣା ବାରମ୍ବାର ଅଭିଯୋଗ ପରେ ବି କର୍ତ୍ତୃପକ୍ଷ ସମାଧାନ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ସୁକିନ୍ଦା ଭବନରେ ଟାଟା ଷ୍ଟିଲ୍ ପକ୍ଷରୁ ଅନୁଷ୍ଠିତ ହେଉଛି ଅରୁଣିମା କାର୍ଯ୍ୟକ୍ରମ ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର 847 ଜଣ ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ଜ୍ୟୋତି ମେଧାବୃତ୍ତି ଏହି ଅବସରରେ ଧୋନି ନାମକ ଏକ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ଟାଟା ଷ୍ଟିଲ୍ ସିଏସ୍ଆର୍ ମୁଖ୍ୟ ଅମ୍ବିକା ପ୍ରସାଦ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ ନମସ୍କାର